Hello, hi friends, good morning. ମୁଁ ଲିପା, ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ welcome. ଦେଖନ୍ତୁ, ମୁଁ ଆଜି ମର୍ଣ୍ଣିଂରେ ଉଠିକିରି ରୋଷେଇବାସ ସବୁ ସାରିକି ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଆଜି ଟିକେ ମେଡ଼ିକାଲ ଯିବି। ମୋ ଦେହ ଟିକେ ଭଲ ନାହିଁ, ତଣ୍ଟି କାଟୁଛି। ଏବେ ଦେଖନ୍ତୁ, ବୋଉ ଏଠି ଠାକୁର ପୂଜା କରୁଛନ୍ତି। ମୁଁ ସବୁବେଳେ ଠାକୁର ପୂଜା କରେ। ମୁଁ ଏବେ ଏକା, ଯା ଅପା ନାହାନ୍ତି, ତାଙ୍କେ ତାଙ୍କ ଗାଁକୁ ପଳାଇଛନ୍ତି ଖରା ଛୁଟି ପାଇଁ। ସେଥିପାଇଁ ମୁଁ ରୋଷେଇ କରୁଛି, ବୋଉ ଏଠି ପୂଜାପୂଜି କରୁଛନ୍ତି। ତାଙ୍କର ବି ଡ୍ୟୁଟି ହେଇଯାଇଛି ପୂଜା କରିବା, ନହେଲେ ମୁଁ ବି ପୂଜା କରେ। ଦେଖନ୍ତୁ, ବୋଉ ଏଠି କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ାକୁ ସବୁ ସଜେଇ ସଜେଇ ମହାପ୍ରଭୁଙ୍କୁ ଦେଇ ଦେଇଛନ୍ତି। ତାଙ୍କୁ ଫୁଲ ଦେବାକୁ ବିଜାର ଲାଗେ, ସେଥିପାଇଁ ବୋଲି ସେ ପୂଜା କରିବାକୁ ଟିକେ ବିଜାର ପଡ଼ନ୍ତି। ତେଣୁ ମୁଁ ପୂଜା କରେ। କେତେ ସୁନ୍ଦର ଦେଖାଯାଉଛି ଆମର ଠାକୁର ଘର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଥର ମୁଁ ଚାଲିଲି ରେଡ଼ି ହେବା ପାଇଁ। ରେଡ଼ି ହେଲେ ଆମେ ମେଡ଼ିକାଲ ଯିବୁ। ରେଡ଼ି ହେଇଗଲା, ଆମେ ମେଡ଼ିକାଲ ଯିବା ପାଇଁ ବାହାରି ଗଲୁ। ମୋ ପୁଅ, ମୁଁ ମିଶିକି ଯିବୁ। ମୋ ପୁଅ ନାଁ ହେଉଛି ଆୟାନ। ମୁଁ ଡାଇରେକ୍ଟ ଆସିଲି ପାଥୋଲୋଜି କ୍ଲିନିକକୁ। ସେଠି ମୁଁ ବ୍ଲଡ଼ ଦେଇଦେଇଛି ବ୍ଲଡ଼ ଟେଷ୍ଟ କରିବା ପାଇଁ। କାହାକୁ ଥଣ୍ଡା ଲାଗିବ, ଏସବୁ ଲାଗିବ, ସେଥିପାଇଁ ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ଦେଇଦେଇଛି। ଦେଖିବା ବ୍ଲଡ଼ ଟେଷ୍ଟ ରିପୋର୍ଟରେ କ'ଣ ଆସୁଛି। ଗୋଟେ ଅଧଘଣ୍ଟାରେ ଗଲେ ସେ ରିପୋର୍ଟ ଦେବେ ବୋଲି କହିଲେ। ତେଣୁ ମୁଁ ପଳେଇ ଆସିଲି ଏବେ ମାଆଙ୍କ ଦର୍ଶନ ପାଇଁ। କ୍ଲିନିକ୍ ପାଖରେ ହିଁ ମାଆଙ୍କର ସ୍ଥାନ। ମାଆଙ୍କ ଦର୍ଶନ କରିବା ପାଇଁ ମୁଁ ଏବେ ପଳେଇ ଆସିଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ପାଞ୍ଚ ହାଣ୍ଡି ମୂର୍ତ୍ତି ବସିଛି। ମା ଆସିଛନ୍ତି ତାଙ୍କ ବାପାଙ୍କ ଘରକୁ ବୁଲିବା ଲାଗି, ତାଙ୍କ ପୁଅ, ଝିଅ, ବୋହୂମାନଙ୍କୁ ସମସ୍ତଙ୍କୁ ଧରିକି ସାଥିରେ। ଦେଖନ୍ତୁ, କେତେ ସୁନ୍ଦର ମା। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ମାଆଙ୍କ ଦର୍ଶନ କରିବା ଲାଗି। ମାଆଙ୍କୁ ଦେଖିକି ଯିବେ। ଯାତ୍ରା ଏବେ 5 ବର୍ଷ 6 ବର୍ଷ ହେଲା ହେଇନଥିଲା। ଏବେ ଆଉ ଥରେ ଆରମ୍ଭ ହେଇଛି ଏ ବର୍ଷ 30 ତାରିଖରେ ଶେଷ। ଦେଖନ୍ତୁ, ତାପରେ ମୁଁ କେଉଁ ଜାଗାକୁ ଯାଉଛି। ମୁଁ ଏବେ ଆସିଛି ପାର୍ଲର। ପାର୍ଲରରେ ଆଇବ୍ରୋ ସେଭ୍ କରିବି। ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠୁ କାମ ସାରିକି ଡାଇରେକ୍ଟ ରିପୋର୍ଟ ନେଇକି ମୁଁ ମେଡ଼ିକାଲ ଯିବି। ଖରା ବହୁତ ଜୋର, ଭୀଷଣ ଖରା ହେଉଛି। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି।